ଫନି ପରେ ଏବେ ବାୟୁରୁ ଆତଙ୍କ, ଓଡ଼ିଶା ପରେ ଏବେ ଗୁଜରାଟର ପାଳି। 15 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ବାୟୁ। ଗୁଜରାଟ ଆଡ଼କୁ ମାଡ଼ି ଆସୁଛି ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବାୟୁ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାୟୁ ଏବେ ଗତି କରୁଛି। ବର୍ତ୍ତମାନ ଏହା ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ମୁମ୍ବାଇ ଉପକୂଳଠାରୁ 540 କିଲୋମିଟର ଏବଂ ଗୁଜରାଟ ଉପକୂଳଠାରୁ 690 କିଲୋମିଟର ଦୂରରେ ରହିଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମ୍ରେ ପରିଣତ ହେବ। 13 ତାରିଖ ସକାଳ ଗୁଜରାଟର ପୋରବନ୍ଦରରୁ ମହୁଆ ମଝିରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ 120ରୁ 130 କିଲୋମିଟର ବେଗରେ ବୋହିପାରେ। ବେଳେବେଳେ ଏହି ବେଗ 145 କିଲୋମିଟରକୁ ମଧ୍ୟ ବୃଦ୍ଧି ହୋଇପାରେ ବୋଲି ଆକଳନ କରିଛି IMD। ସେହିପରି ବାତ୍ୟା ବାୟୁର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଉଚ୍ଚ ଜୁଆର ଆସି ତଳିଆ ଅଞ୍ଚଳ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା କରାଯାଉଛି। ବିଶେଷ କରି ପୋରବନ୍ଦର, ଜୁନାଗଡ଼, ଆମିରେଲି ଓ ଗିର ସୋମନାଥ ଭଳି ଜିଲ୍ଲାର ତଳିଆ ଅଞ୍ଚଳ, କଚ୍ଚାଘର ଓ ଟିଣ ଛପର ଘରରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହାର ପ୍ରଭାବରେ ଲକ୍ଷାଦ୍ୱୀପ, କେରଳ, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 10ରୁ 13 ତାରିଖ ପର୍ଯ୍ୟନ୍ତ ଆରବ ସାଗରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।